ଭାଇ, ଜୟ ଜଗନ୍ନାଥ ଭାଇ। ଖସି ପଡ଼ିଲା ଗାଡ଼ିଟା। ମୁଇଁ ଜୀବନ ବିକଳରେ ଭାଇ, ମୁଁ ଇଆଡ଼େ ବାହାରେ ଅଛି ଭାଇ। ମୋତେ ଟିକେ କିଛି ସାହାଯ୍ୟ କରନ୍ତୁ ଭାଇ। ଜୟ ଜଗନ୍ନାଥ ଭାଇ। 50 ଫୁଟ ତଳକୁ ଖସିଲା ଧାନ ବୋଝେଇ ମ୍ୟାକ୍ସ ପିକଅପ୍। ଘଟଣାସ୍ଥଳରେ ଜଣେ ମୃତ, ଅନ୍ୟ ଜଣେ ଗୁରୁତର ଆହତ। ଗୁରୁତର ଆହତ ବ୍ୟକ୍ତିଙ୍କୁ ବୌଦ୍ଧ ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, ସୋମବାର ବୌଦ୍ଧ ଥାନା ଅନ୍ତର୍ଗତ ଜଗନ୍ନାଥ ସଡ଼କ ଦେଇ ଧାନ ବୋଝେଇ ପିକଅପ୍ ରାଇସ୍ ମିଲକୁ ଯାଉଥିଲା। ତେବେ ଗାଡ଼ିଟି ଭାରସାମ୍ୟ ହରାଇ ହାଟଗାଁ ସେତୁରୁ ତଳକୁ ଖସି ପଡ଼ିଛି। ଗାଡ଼ିଟି ପାଖାପାଖି 50 ଫୁଟ ତଳକୁ ଖସି ପଡ଼ିଛି। ଦୁର୍ଘଟଣାସ୍ଥଳରୁ ଡ୍ରାଇଭର ଭୟଭୀତ ହୋଇ ଫେରାର ହୋଇଯାଇଥିବା ସୂଚନା ମିଳିଛି। ତେବେ ଗାଡ଼ି ଭିତରେ ବସିଥିବା ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଥାନା ଅଇଡ଼ା ପଞ୍ଚାୟତର ବଡ଼ବନ୍ଦ ଗ୍ରାମର ଟୁନା ସାହୁଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ତାଙ୍କର ଅନ୍ୟ ଜଣେ ସାଥୀ ଗୁରୁତର ଆହତ ହୋଇଥିବାରୁ ତାଙ୍କୁ ବୌଦ୍ଧ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ବୌଦ୍ଧ ପୋଲିସ ପହଞ୍ଚି ଗାଡ଼ି ସମେତ ଶବ ଜବତ କରି ତଦନ୍ତ ଚଳାଇଛି। ଅନ୍ୟପଟେ ଫେରାର ହୋଇଥିବା ଡ୍ରାଇଭରଙ୍କର ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ସେ କହିଛନ୍ତି, ଗାଡ଼ିଟି ସ୍ପିଡ୍ ଥିଲା, ଚାନ୍ଦା ମାଗୁଥିବାରୁ ବ୍ରେକ୍ ଜୋରରେ ବ୍ୟବହାର କରିବା ଫଳରେ ଗାଡ଼ିଟି ଭାରସାମ୍ୟ ହରାଇ ପୋଲ ତଳକୁ ଖସି ପଡ଼ିଥିଲା ଏବଂ ସେ ମୋତେ ସାହାଯ୍ୟ କର ବୋଲି ଭିଡ଼ିଓରେ ଗୁହାରି କରିଛନ୍ତି।